ଦେଖନ୍ତୁ, ବର୍ତ୍ତମାନ ଆମେ ଚାଲି ଆସିଛୁ କଟକ ଷ୍ଟେସନ ପାଖକୁ। ବନ୍ଦୀ ଭାରତ ଟ୍ରେନକୁ ସକାଳ 11ଟାରେ ଯିବାଟା ଆମେ ଦେଖେଇଥିଲୁ, ଅବିକା 3:15ରେ ଆସିବ ଏପଟରେ। ଆମେ ସେଇ ବନ୍ଦୀ ଭାରତକୁ ଅପେକ୍ଷା କରୁଛୁ, ବର୍ତ୍ତମାନ ଏଇପଟେ ଆସିବ ଟ୍ରେନଟି। ଟ୍ରେନଟି ଆସିଲେ ମୁଁ ଆପଣଙ୍କୁ ସୁଟିଂ କରିକି ଦେଖେଇବି। ବନ୍ଦୀ ଭାରତ ଭାରି ଦ୍ରୁତଗତିରେ ଯାଉଛି, କଟକରୁ 3:15ରେ ଛାଡ଼ିଛି, ଆସି ସକାଳ 11ଟାରେ ଆସୁଛି ବନ୍ଦୀ ଭାରତ। ଏଇପଟେ ଆସୁଛି ଏଇ ଲାଇନ୍ରେ, ଆଜ୍ଞା ଫେରିବେ ପୁରୀରୁ, ବର୍ତ୍ତମାନ ପୁରୀରୁ ଫେରିବ। କଲିକତାରେ ଆସିଲା, କଟକ ଲାଗିଥିଲା 11ଟାରେ, ଫେରିବ 3:15ରେ। ସେ ଫେରିବା ପାଇଁ ଏଇ ଦେଖନ୍ତୁ କଟକ ଷ୍ଟେସନ, ଏଇଟା ହେଉଛି କଟକ ଷ୍ଟେସନଟା। ଗାଡ଼ି ସବୁ ଲାଗିଛି ଯାଉଛି, ପ୍ରତ୍ୟେକ 10 ମିନିଟ୍ରେ ଗୋଟେ ଗାଡ଼ି। ଏଇ ଯୋଉ ଗେଟ୍ ଯୋଉ ପକ୍କାଟା ବନ୍ଦ କରିଦେଲା ସେ ଯୋଉ ରେଲୱେ
ଯିବା ସନ୍ଧ୍ୟାରେ ଯିବା କ'ଣ କହୁଛି କ'ଣ ନହେଲା ମୁଁ ଆଉ ଦିନ କ'ଣ କହିଛି ଗୋଟିକିଆ ଜମିକି ମେଲା ବେଳେ ଆସିଛି ବୁଝି କେଉଁଠି ଅଛି ଏ ଯେଉଁ କଣ୍ଟା ପାଖରେ ଷ୍ଟେସନ୍ ଗେଟ୍ ପାଖରେ କ'ଣ ରେଟ୍ ହେବ 90 ନେବା ଖାଲି ଜମି ନେବେ ଇଏ ପିଆଜ ହେଇକି ଦିଲ୍ଲୀ ନାଗ ଯେଉଁ କଟିଙ୍ଗ ଦେଉଛି ବେଶୀ ପ୍ଲଟ୍ ନାହିଁ ମାନେ 8 ଖଣ୍ଡ ପ୍ଲଟ୍ ଅଛନ୍ତି କି ଏତେ ନବଟା ଅଛି କି ନା ସେପଟେ ସାମ୍ନା ହେଲେ ନେଉଛନ୍ତି କେଉଁପଟେ ସେପଟୁ କେହି ଯାଉ କେଉଁପଟୁ କେଉଁଠି ହେଉଛନ୍ତି 90 ଏଠି କ'ଣ ମାଗଣା କରିବା ବାଉଣ୍ଡ୍ରି କରୁଛନ୍ତି ଦେଖିଯିବ ଲୋକ ନାହାନ୍ତି ଆଉ ଲୋକ ଚଢ଼ା ମଡ଼ା ମୁଁ ଏଥିରେ କାହିଁକି କହୁଛି କହିଲି ପ୍ଲଟ୍ ନାହିଁ ତୁ ମଧ୍ୟ କହିଦେଉଛି ପ୍ଲଟ୍ ସେଠି ନାହିଁ ଅଲରେଡ଼ି ସବୁ ଜାଗା ବୁଲିବାକୁ ତ ଚିହ୍ନିଛି
ଉପରକୁ ଉପରକୁ।